ଏଇଟା ପଦାଧିକାରୀ ବୈଠକ ବହୁତ ବହୁତ ମାନେ ଏଇଟା ସମୟ ଅନୁସାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୈଠକ ଥିଲା, ଐତିହାସିକ ବୈଠକ ଥିଲା। ଏଥିରେ ପ୍ରଥମ ଦିନ ପ୍ରଧାନମନ୍ତ୍ରୀ ନିଜେ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ବୈଠକରେ ଥିଲେ। ଦ୍ୱିତୀୟ ଦିନ ଅମିତ ଜୀ ମଧ୍ୟ ରାତି ପର୍ଯ୍ୟନ୍ତ ଏ ବୈଠକରେ ଥିଲେ ସେକେଣ୍ଡ ଡେ, ଏବଂ ବିଭିନ୍ନ ଭିନ୍ନ ସମୟରେ ବିଭିନ୍ନ ରାଜ୍ୟ ସହିତ ମଧ୍ୟ ତୃତୀୟ ଦିନ ବି କଥାବାର୍ତ୍ତା ହେଲା। ଏବଂ ଏଥିରେ ନିର୍ବାଚନ ଦୃଷ୍ଟିକୋଣରୁ ଏବଂ ସାଂଗଠନିକ ସ୍ଥିତିର ସମୀକ୍ଷା ଆଉ ନିର୍ବାଚନ ସମୀକ୍ଷା ଏକୁ ସବୁ ବ୍ରଡ଼ଲି ସବୁ ବିଷୟ ଆଲୋଚନା ହେଲା। ଆଉ ଆଗାମୀ ଦିନରେ ଯେଉଁ ବିଜୟ ହେବ ବହୁତ ଐତିହାସିକ ବିଜୟ ହେବ, ଯାହାକୁ ଲୋକ କଳ୍ପନା କରୁନାହାନ୍ତି। ଚଉଦର ରେକର୍ଡ଼କୁ ଉଣେଇଶ ଭାଙ୍ଗିଛି, ଉଣେଇଶ ରେକର୍ଡ଼କୁ ଚବିଶ, ସାରା ଦେଶରେ ଐତିହାସିକ ବିଜୟ ହେବ ଆଉ ରେକର୍ଡ଼ ସଂଖ୍ୟକ ସିଟ୍ ଜିତିବ, ଏବଂ ଏଥିରେ ଲୋକ ଯେଉଁ ସଂଖ୍ୟା ହେବ ତାକୁ କେହି ଛୁଇଁବା ପାଇଁ ଆଉ ଭବିଷ୍ୟତରେ ଚେଷ୍ଟା କରିବେନି, ଏଭଳି ଏକ ସଂଖ୍ୟା ହେବ। ସେଥିପାଇଁ ସମସ୍ତ ଅଖଣ୍ଡ ପରିଶ୍ରମ ଆଉ ତା'ର ଯୋଜନା ଆଉ ତା'ର କ୍ରିୟାନ୍ୱୟନ ସମସ୍ତେ ପ୍ଲାନିଂ ଆଡ଼ଭାନ୍ସ ପ୍ଲାନିଂ ଡିଟେଲ୍ କରିବେ ଏବଂ ସବୁକୁ କ୍ରିୟାନ୍ୱୟନ କରିବେ। ସବୁ ରାଜ୍ୟ ଭିନ୍ନ ଭିନ୍ନ ରଣନୀତି ତିଆରି କରିବ ଏବଂ ସବୁ ପାର୍ଲାମେଣ୍ଟ ଭିନ୍ନ ଭିନ୍ନ ରଣନୀତି ହେବ, ସବୁ ବିଧାନସଭା ବି ଭିନ୍ନ ଭିନ୍ନ ରଣନୀତି ତିଆରି ହେବ। 10% ଭୋଟ ବଢ଼ାଇବା ପାଇଁ ଗୋଟେ ଉପଦେଶ ଦେଇଛନ୍ତି, ଗୋଟେ ମାର୍ଗଦର୍ଶନ କରିଛନ୍ତି ଯେ ସମସ୍ତ ଲୋକସଭା 51% ଭୋଟରେ ଆମେ ସବୁ ପହଞ୍ଚିବା, ଏଇଟା ହେଉଛି ଟାର୍ଗେଟ। 51% ଭୋଟରେ ଆମେ ସବୁ ରାଜ୍ୟରେ ପହଞ୍ଚିବା, ଏବଂ ସେଠି କେଉଁଠି 10% ହେଇପାରେ, 12% ହେବେ, 15%, କିନ୍ତୁ ସବୁ ଜାଗାରେ 50% ପ୍ଲସ୍ 51% ଭୋଟ ବିଜେପି ସପକ୍ଷରେ ଆସିବ। ସେ ପାଇଁ ସବୁ ପ୍ରକାର ରଣନୀତି କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଓଡ଼ିଶା ପାର୍ଟ ଅଫ୍ ଦ ଇଣ୍ଡିଆ ଆଉ କ'ଣ, ସବୁ କଥା ସମସ୍ତଙ୍କ ପାଇଁ ସାମଗ୍ରିକ ଭାବରେ ନିଷ୍ପତ୍ତି ହେଇଛି। ଆଉ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ, ଯେହେତୁ ବିଧାନସଭା ନିର୍ବାଚନ ଆନ୍ଧ୍ରରେ ଅଛି, ଓଡ଼ିଶାରେ ଅଛି, ଅରୁଣାଚଳରେ, ସିକିମରେ ଅଛି, ଏ ଚାରିଟା ରାଜ୍ୟ ପାଇଁ ପ୍ରାୟୋରିଟି ଅଧିକ ରହିବ, ଟିକେ ନ୍ୟାଚୁରାଲ ଅଧିକ ରହିବ। ସମସ୍ତେ ଆସିବେ, ସମସ୍ତେ ସବୁ ସମସ୍ତଙ୍କ କାର୍ଯ୍ୟକ୍ରମ ଅନ୍ୟାନ୍ୟ ସବୁ ଖୁବ୍ ଶୀଘ୍ର ସ୍ଥିର ହେଉଛି, ଆସିବେ, ସବୁ ଆସିବେ, ସେମାନେ ସ୍ଥିର କରୁଛନ୍ତି ଆସିବା ପାଇଁ, ସମସ୍ତେ ଆସିବେ, ଅଲ୍ ଓଭର ଇଣ୍ଡିଆର ଯେତେ ଲିଡ଼ର ଅଛନ୍ତି ସମସ୍ତେ ଆସିବେ। ଆସିଛନ୍ତି, ମାଗିସାରିଛନ୍ତି, ଆମେ ଦେଇସାରିଛୁ। ସବୁ ବିଷୟ, ସବୁ ବିଷୟ ଚର୍ଚ୍ଚା ହେଇଛି, ସବୁ ବିଷୟ, ସବୁ ଷ୍ଟ୍ରାଟେଜି ତ ଏଠି ଆଲୋଚନା ସାମ୍ବାଦିକ, ସବୁ ବିଷୟ ଚର୍ଚ୍ଚା ହେଇଛି, କେମିତି ସାଂଗଠନିକ ସ୍ଥିତି, ଓଡ଼ିଶାର ଅଭୂତପୂର୍ବ ଫଳାଫଳ ହେବ ଇଏ ଆଜି ଦିନରେ, କେନ୍ଦ୍ରର ଆକଳନ ଓଡ଼ିଶାରେ ଅଭୂତପୂର୍ବ ସଫଳତା ମିଳିବ। ସମସ୍ତେ ଓଡ଼ିଶାକୁ ନିଶ୍ଚିତ ଫୋକସ୍ ଦିଆଯିବ। ଓଡ଼ିଶା ଆଜି ଆପଣ ଦେଖୁଛନ୍ତି, ଓଡ଼ିଶା ବହୁତ ଆଗରେ ଅଛି, 86% ପପୁଲାରିଟି ମୋଦିଙ୍କର ଏଠି ଅଛି, ହାଇଏଷ୍ଟ ପପୁଲାରିଟି ଇଣ୍ଡିଆର ଅଛି ଓଡ଼ିଶାରେ, ସାରା ଦେଶରେ 76 ଭାଗ, ଏଠି 86 ଭାଗ। କରିବା ପାଇଁ ତା ପାଇଁ ରଣନୀତି ତିଆରି ହେଉଛି, ରଣନୀତି ତିଆରି ହେଇଛି, ହେଉଛି ଏବଂ ହେବ, ଯାହା ଦରକାର ପଡ଼ିବ ଇନ୍ଷ୍ଟାନ୍ସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।